ଦର୍ଶକ ବନ୍ଧୁ, ଜମି ପାଇଁ ମାନେ ଜମି ବିବାଦ, ଜମି ସନ୍ଧିକୁ ନେଇ କିମ୍ବା ଜମିକୁ ଜବରଦଖଲ ନେଇ ଯଦି ଆପଣଙ୍କର ଭାଇ ଭାଇ ମଧ୍ୟରେ କିମ୍ବା ପଡ଼ୋଶୀଙ୍କ ମଧ୍ୟରେ ଯଦି କିଛି ଝଗଡ଼ା ହେଉଛି, ତେବେ ଆପଣମାନେ କ'ଣ କରିବେ? ସେ କ୍ଷେତ୍ରରେ କ'ଣ କଲେ ଆପଣ ସୁରକ୍ଷିତ ରହିବେ? ତେବେ ଆପଣ କେଉଁ ସବୁ ଭୁଲ କରିବା ଆବଶ୍ୟକ ନୁହେଁ ଏବଂ ଆପଣ ସେଇ କ୍ଷେତ୍ରରେ କ'ଣ କରିବେ, ଆଇନଗତ କ'ଣ ସବୁ ନିୟମ ଅଛି, ଏହି ସମସ୍ତ ଡିଟେଲ୍ସ ମାନେ ଆପଣ ଯଦି ଏହା ଜାଣିନଥିବେ, ତେବେ ସେ କ୍ଷେତ୍ରରେ କ'ଣ ହବ? ଅନ୍ୟ ଜଣେ ଲୋକ ମାନେ ଗୋଟେ ଜମି, ଆପଣଙ୍କର ଗୋଟେ ଜମିଟି ଅନ୍ୟ ଗୋଟେ ଲୋକ ଜବରଦସ୍ତି ତାକୁ କବ୍ଜା କରି ରଖିଛି। ଯଦି ଆପଣମାନେ ଏହି ସମସ୍ତ ନିୟମ ଯଦି ଜାଣିନଥିବେ, ତେବେ ସେ ଆପଣଙ୍କର ଜମିଟିକୁ ତାଙ୍କ ନାଁକୁ ମଧ୍ୟ ନେଇପାରିବେ। ଯଦି ଆପଣ ସେଇ ସମସ୍ତ ନିୟମକୁ ଜାଣିଥିବେ, ତେବେ ସେ ଆପଣଙ୍କୁ ଆଉ ଧମକେଇ ପାରିବେ ନାହିଁ କିମ୍ବା ଡରେଇ ପାରିବେ ନାହିଁ। ତେବେ ଆସନ୍ତୁ, କ'ଣ ରହିଛି ନିୟମ, ମାନେ ଆପଣ କ'ଣ କରିବା ଉଚିତ, କ'ଣ କରିବା ଅନୁଚିତ, ଏଇ ସମସ୍ତ ଡିଟେଲ୍ସ ବର୍ତ୍ତମାନ ଆମେ ଆଗକୁ ଆଲୋଚନା କରିବା। ଦେଖନ୍ତୁ, 1 ନମ୍ବର ଆମେ ପ୍ରଥମେ ଦେଖିବା କ'ଣ ଆମେ ଭୁଲ କରିବା ଉଚିତ ନୁହଁ। ଦେଖନ୍ତୁ, ଆମେ କ'ଣ ଭୁଲ କରିବାନି ନା ଆଇନକୁ ନିଜ ହାତକୁ ନେବାନି। ଦେଖନ୍ତୁ, ଯେତେ ଯାହା ହେଇଯାଉ, ମାନେ ହିଂସା ହେଇଯାଉ, ସେ ଆପଣଙ୍କୁ ଗାଳି କରନ୍ତୁ କିମ୍ବା ବାଡେଇ ଦିଅନ୍ତୁ, ଆପଣମାନେ କେବେ ବି ଆଇନ ହାତକୁ ନେବେନି କିମ୍ବା ତାଙ୍କୁ ଆପଣ ବାଡେଇବେ ନାହିଁ। ଯଦି ସମ୍ଭବ, ସେ ଆପଣଙ୍କୁ ଯଦି କିଛି ଗାଳି କରୁଛନ୍ତି କିମ୍ବା ଆପଣଙ୍କ ଉପରେ କିଛି ପ୍ରହାର କରୁଛନ୍ତି, ତେବେ ଆପଣ ଯଦି ପାରିବେ ଗୋଟେ ଭିଡିଓ ରେକର୍ଡ କରି ରଖିଥିବେ। ସେହି ଭିଡିଓଟି ଆପଣଙ୍କୁ କୋର୍ଟରେ, ମାନେ ଆପଣ ଯେତେବେଳେ ପୋଲିସ ପାଖକୁ ଯିବେ, ସେଠି ଆପଣଙ୍କୁ ସାହାଯ୍ୟ କରିବ। ବୁଝିପାରିଲେ? ଯେତେ ଯାହା ହେଲେ ମଧ୍ୟ ଆପଣମାନେ ଆଇନକୁ ହାତକୁ ନେବେ ନାହିଁ। 2 ନମ୍ବର ହେଲା, କୌଣସି ନୂଆ ଘର ନିର୍ମାଣ କରିବେନି। ଦେଖନ୍ତୁ, ବହୁତ କଣ ହୁଏ, ବହୁତ କ୍ଷେତ୍ରରେ ଯେମିତି ଜଣର ଗୋଟେ ଜମି ଅଛି, ଜମି ବିବାଦ ଅଛି, ମାନେ ଭାଇ ଭାଇ ମଧ୍ୟରେ କିମ୍ବା ପଡୋଶୀଙ୍କ ମଧ୍ୟରେ ଜମି ବିବାଦ ଅଛି। ସେ କହୁଛନ୍ତି, ଜଣେ କହୁଛନ୍ତି ଏଇ ଜମିଟା ତାଙ୍କର, ଆଉ ଜଣେ କହୁଛନ୍ତି ସେ ଜମିଟା ତାଙ୍କର। ସେ କ୍ଷେତ୍ରରେ କଣ କରନ୍ତି ନା ପ୍ରଥମ ଲୋକ ଆସି, ଯେକୌଣସି ଏ ହଉ କିମ୍ବା ବି ହଉ, ସେ କଣ କରିବେ? ତରବରିଆ ଭାବେ ସେଇ ଜାଗାରେ ଗୋଟେ ଘରଟି ନିର୍ମାଣ କରିଦେବେ ସେଇ ଜମିର ମାଲିକାନା ହାସଲ କରିବା ପାଇଁ। ଏଇଭଳି ଭୁଲ ଆପଣମାନେ ଜମାରୁ କରିବେ ନାହିଁ। ଯଦି ଆପଣମାନେ ଏଇଭଳି ଯଦି ଗୋଟେ ବିବାଦୀୟ ଜମି ଉପରେ ଘର ତିଆରି କରୁଛନ୍ତି କିମ୍ବା ଆଉ କିଛି ବାଉଣ୍ଡ୍ରି ୱାଲ, ଯେକୌଣସି ଗୋଟେ କାର୍ଯ୍ୟ କରୁଛନ୍ତି, ତେବେ ଆପଣ ସେତେବେଳେ କଣ କରିବେ ନା ଆପଣଙ୍କ ବିରୁଦ୍ଧରେ ଯେତେବେଳେ ଆପଣ କୋର୍ଟକୁ ଯିବେ, ସେଇ ମକଦ୍ଦମାଟି ଆପଣଙ୍କ ବିରୋଧରେ ମଧ୍ୟ ଯାଇପାରେ। ବୁଝିପାରିଲେ? ତେବେ ଦେଖନ୍ତୁ, 3 ନମ୍ବର କଣ କରିବେ ନା ପୁରୁଣା ଦସ୍ତାବିଜକୁ ନଷ୍ଟ କରିବେନି। ଯେମିତିକି ଗୋଟେ ଜମି ପାଇଁ ଦୁଇରୁ ତିନି ଜଣ ତାର ମାଲିକାନା ଜାହିର କରୁଛନ୍ତି। ଯଦି ସେଇ ଜମି ରିଲେଟେଡ ଆପଣଙ୍କ ପାଖରେ କିଛି ପୁରୁଣା ଦସ୍ତାବିଜ ହଉ, କିଛି ଡକୁମେଣ୍ଟ କିମ୍ବା ଆପଣଙ୍କର ସେଇ ଜମିଟିର ମାଲିକାନା, ମାନେ ପଟା ହଉ କିମ୍ବା ଅନ୍ୟ କୌଣସି ବ୍ୟକ୍ତି ଆପଣଙ୍କୁ ତାହା ଗିଫ୍ଟ ମାଧ୍ୟମରେ ଦେଇଛନ୍ତି, ଯେକୌଣସି ଗୋଟେ ଡକୁମେଣ୍ଟ ଅଛି, ତାକୁ ଆପଣମାନେ ସଂଗ୍ରହ କରି ରଖିଥାନ୍ତୁ। ତାହା ଆପଣଙ୍କୁ କୋର୍ଟରେ କାମ ଦେବ। ବୁଝିପାରିଲେ? ତେବେ ଦେଖନ୍ତୁ, 4 ନମ୍ବର ହଉଛି, ଅନ୍ୟର କଥାରେ ଆସି ଜମିକୁ ବିକ୍ରି କରନ୍ତୁ ନାହିଁ। ଯଦି ଆପଣଙ୍କର ଗୋଟେ ଜମି ଅଛି ଏବଂ ସେଇ ଜମିରେ ଯଦି କିଛି ବିବାଦ ଅଛି, ଯଦି ଅନ୍ୟ କେହି ଲୋକ ଆସି ସେଥିରେ ଆପଣଙ୍କ ସହ ଝଗଡ଼ା କରୁଛନ୍ତି, ଆପଣ କଣ କରିବେ? ସେ ଝଗଡ଼ାରୁ ମୁକ୍ତି ହେବା ପାଇଁ ଯଦି ସେଇ ଜମିକୁ ଆପଣମାନେ ବିକିବା ପାଇଁ ପ୍ଲାନ୍ କରୁଛନ୍ତି, ତେବେ ଏଇଭଳି ଆପଣମାନେ ଜମାରୁ କରନ୍ତୁ ନାହିଁ। ଏଇଭଳି ଯଦି ଆପଣ କରୁଛନ୍ତି, ଆପଣ କୋର୍ଟରେ ଆପଣ ଦଣ୍ଡିତ ମଧ୍ୟ ହେଇପାରିବେ। ବୁଝିପାରିଲେ? ତେବେ ଆସନ୍ତୁ, 5 ନମ୍ବର କଣ ରହିଲା? ଦେଖନ୍ତୁ, 5 ନମ୍ବର ହେଲା, କେବେ ବି ଆପଣମାନେ ଯେତେବେଳେ ବି ଜମିକୁ ନେଇ ଆପଣମାନଙ୍କ ମଧ୍ୟରେ ଯଦି କିଛି ଝଗଡ଼ା ହଉଛି, ଯେକୌଣସି ଗୋଟେ ପ୍ରୋବ୍ଲେମ ହଉଛି, ଆପଣମାନେ କେବେ ବି ଗାଳି ଗୁଲଜ, ଖରାପ ଭାଷାରେ ଗାଳି କରିବା, ଅଶ୍ଳୀଳ ଭାଷାରେ ଗାଳି କରିବା, ଏମିତି କିଛି କରିବେ ନାହିଁ। କାହିଁକି ନା ଏହା ଇଣ୍ଡିଆନ ପେନାଲ କୋଡ ଆଇପିସି ମାଧ୍ୟମରେ ଏକ ଅପରାଧ ଅଟେ। ଏଥିରେ ଆପଣଙ୍କୁ 2 ବର୍ଷ ଜେଲ ମଧ୍ୟ ହବ ଏବଂ ଏହା ସହ ଜରିମାନା ମଧ୍ୟ ହେଇପାରେ। ବୁଝିପାରିଲେ? ଆପଣ ଯଦି ଏହି ଜମି ବିବାଦକୁ ନେଇ ଆପଣ ଗାଳି କରନ୍ତି, ତେବେ ଆପଣଙ୍କୁ ଯେଉଁ ନିୟମ ଅଛି, ଯେଉଁ କୋର୍ଟର ନିୟମ ଅଛି, ତା ଅନୁଯାୟୀ ଆପଣଙ୍କୁ ଜରିମାନା ମଧ୍ୟ ଦେବାକୁ ପଡ଼ିପାରେ ଏବଂ 2 ବର୍ଷ ପର୍ଯ୍ୟନ୍ତ ଜେଲ ଦଣ୍ଡ ମଧ୍ୟ ହେଇପାରେ। ବୁଝିପାରିଲେ? ତେବେ ଆସନ୍ତୁ, କଣ କରିବା? ଆପଣମାନେ ଆଇନ ଅନୁଯାୟୀ ଯଦି ଗାଳି ଗୁଲଜ କରୁଛନ୍ତି କିମ୍ବା ଆପଣଙ୍କୁ କେହି ଗାଳି କରୁଛନ୍ତି, ଗୋଟେ ଜମି ବିବାଦ ନେଇ ଯଦି ଆପଣ କାହାକୁ ଗାଳି କରୁଛନ୍ତି କିମ୍ବା ଅନ୍ୟ ଗୋଟେ ବ୍ୟକ୍ତି, ଆପଣଙ୍କର ଭାଇ ହଉ କିମ୍ବା ପଡୋଶୀ ହଉ କିମ୍ବା ଆପଣଙ୍କ ଗ୍ରାମର ଯେକୌଣସି ଗୋଟେ ବ୍ୟକ୍ତି ଆପଣଙ୍କୁ ଗାଳି କରୁଛନ୍ତି, ତେବେ ଏଇ ଗାଳି ଗୁଲଜ ନେଇ କିମ୍ବା ଧମକ ନେଇ ଆଇନର ଗୋଟେ ବ୍ୟବସ୍ଥା ଅଛି, ମାନେ ଆଇନର ଗୋଟେ ଦଣ୍ଡ ବ୍ୟବସ୍ଥା ଅଛି। ତେବେ ଆସନ୍ତୁ, କଣ ରହିଛି ଏ ଦଣ୍ଡ ବ୍ୟବସ୍ଥା, ଆପଣ ଯଦି କଣ କରୁଛନ୍ତି ତେବେ ଆପଣଙ୍କୁ କେତେ ଦିନ ଜେଲରେ ରହିବାକୁ ପଡିବ କିମ୍ବା କେତେ ଟଙ୍କା ଜରିମାନା ଦେବାକୁ ପଡିବ, ଏଇ ସମସ୍ତ ଡିଟେଲ୍ସ ଦେଖିବା। ଦେଖନ୍ତୁ, ଧାରା 504 ଅନୁଯାୟୀ ଯଦି ଆପଣମାନେ ଜାଣି ଶୁଣି ଶାନ୍ତି ଭଙ୍ଗ କରୁଛନ୍ତି, ତେବେ ଆପଣମାନଙ୍କୁ 2 ବର୍ଷ ପର୍ଯ୍ୟନ୍ତ ଜେଲ ହୋଇପାରେ। ଏହା ସହ ଆପଣଙ୍କୁ ଜରିମାନା ମଧ୍ୟ ଆପଣମାନେ ଦେଇପାରନ୍ତି କିମ୍ବା ଉଭୟ ଜେଲ ମଧ୍ୟ ହୋଇପାରେ କିମ୍ବା ଜରିମାନା ମଧ୍ୟ ଆପଣଙ୍କୁ ଦେବାକୁ ପଡିପାରେ, ଯଦି ଆପଣମାନେ ଗାଳି ଗୁଲଜ କରି ଜାଣିଶୁଣି ଶାନ୍ତି ଭଙ୍ଗ କରୁଛନ୍ତି। ବୁଝିପାରିଲେ? ଧାରା 506 ଅନୁଯାୟୀ ଅପରାଧିକ ଭୟଭୀତ କରାଇବା। ଦେଖନ୍ତୁ, ଯଦି ଆପଣ ଗୋଟେ ଜାଗାକୁ ଜବରଦସ୍ତି କବ୍ଜା କରିଛନ୍ତି କିମ୍ବା ଆକ୍ଚୁଆଲି ସେ ଜାଗାଟା ଆପଣଙ୍କର, ଅନ୍ୟ ଜଣେ ବ୍ୟକ୍ତି ଆପଣଙ୍କର ସେ ଜାଗାଟିକୁ କବ୍ଜା କରି ରଖୁଛନ୍ତି କିମ୍ବା ମାଲିକାନା ଅଧିକାର ଜାହିର କରୁଛନ୍ତି, ଯଦି ଆପଣ ତାଙ୍କୁ କିମ୍ବା ସେ ଆପଣଙ୍କୁ ଭୟଭୀତ ଦେଖାଉଛନ୍ତି, ମାନେ ସେ ଜାଗାଟି ଛାଡି ଦିଅନ୍ତୁ, ନହେଲେ ଆପଣଙ୍କୁ କିଛି ଗୋଟେ ସେ ଆକ୍ସନ ନେବେ, ଅପରାଧିକ କିଛି ଗୋଟେ କାର୍ଯ୍ୟ କରିବେ, ଏମିତି କିଛି ଯଦି ଧମକାଉଛନ୍ତି, ଭୟଭୀତ କରାଉଛନ୍ତି, ଯେଉଁ ବ୍ୟକ୍ତି ଏଇଭଳି କାର୍ଯ୍ୟ କରୁଛି ତାଙ୍କୁ 2 ବର୍ଷ ଜେଲ ଏବଂ ଏହା ସହ ତାଙ୍କୁ ଜରିମାନା କିମ୍ବା ଜେଲ ସହ ଜରିମାନା ମଧ୍ୟ ହେଇପାରେ। ଏହା ସହ ଯଦି ସେ କଣ କରନ୍ତି ନା ଗୁରୁତର, ମାନେ ଯେମିତି କୁହନ୍ତି, ଏଇ ଜାଗାଟା ତୁ ଛାଡ଼ିଦେ, ନହେଲେ ତତେ ମାରିଦେବି, ହାଣିଦେବି, ଏମିତି ଯଦି କିଛି କୁହନ୍ତି, ତାଙ୍କୁ 7 ବର୍ଷ ପର୍ଯ୍ୟନ୍ତ ଜେଲ ମଧ୍ୟ ହେଇପାରେ। ବୁଝିପାରିଲେ? ଆପଣମାନେ ଯେତେବେଳେ ଗ୍ରାମରେ କୌଣସି ଜମି ବିବାଦକୁ ନେଇ ଝଗଡ଼ା କରନ୍ତି, ସେଠି କଣ କରନ୍ତି, ଆପଣମାନେ କଥା କଥାରେ କହିଦିଅନ୍ତି ବାଡ଼େଇ ଦେବି, ମାରିଦେବି। ଏମିତି କେବେ ବି ଶବ୍ଦ ବ୍ୟବହାର କରିବେ ନାହିଁ। ଯଦି ଏମିତି କିଛି ବ୍ୟବହାର କରୁଛନ୍ତି, ସେ ବ୍ୟକ୍ତି ଯଦି କିଛି ଭିଡିଓ କରିଦଉଛନ୍ତି, ତେବେ ଆପଣଙ୍କୁ ଏଇଭଳି ଜରିମାନା ଏବଂ ଜେଲ ମଧ୍ୟ ହେଇପାରେ। ବୁଝିପାରିଲେ? ତେବେ ଦେଖନ୍ତୁ, ଧାରା 294, ଏହା ଅନୁଯାୟୀ ଅଶ୍ଳୀଳ କାର୍ଯ୍ୟ ଏବଂ ଗୀତ। ଯେମିତିକି ଆପଣ ଯଦି କିଛି ଅଶ୍ଳୀଳ କାର୍ଯ୍ୟ କରନ୍ତି, ଏହି ଜମି ବିବାଦକୁ ନେଇ ଯଦି ଆପଣମାନେ କିଛି ଅଶ୍ଳୀଳ କାର୍ଯ୍ୟ କରନ୍ତି, ତେବେ ଆପଣମାନଙ୍କୁ 3 ମାସ ପର୍ଯ୍ୟନ୍ତ ଜେଲ ଏବଂ ଜରିମାନା ହେଇପାରେ କିମ୍ବା ଉଭୟ ମଧ୍ୟ ହେଇପାରେ। ଦେଖନ୍ତୁ, ମାନହାନି, ଧାରା 499 ଏବଂ 500 ଅନୁଯାୟୀ ଯଦି ଆପଣ ଏଇଭଳି ଯଦି ସେ ବ୍ୟକ୍ତିଙ୍କର ମାନହାନି କରନ୍ତି, ତେବେ ଆପଣଙ୍କୁ 2 ବର୍ଷ ଜେଲ ଏବଂ ଜରିମାନା କିମ୍ବା ଉଭୟ ମଧ୍ୟ ହେଇପାରେ। ବୁଝିପାରିଲେ? ଆପଣ ଯଦି ଏମିତି ଛୋଟ ଛୋଟ କିଛି ଭୁଲ ଯଦି କରୁଛନ୍ତି, ଆପଣ ଯଦି ଜମି ବିବାଦ ନେଇ କେସ୍ କରୁଛନ୍ତି, ତେବେ ସେଇ କେସ୍ଟା ଓଲଟା ଆପଣଙ୍କ ଉପରକୁ ଆସିପାରେ, ଯଦି ଆପଣ ଏଇଭଳି ଛୋଟ ଛୋଟ ଯଦି ଭୁଲ କରୁଛନ୍ତି। ତେବେ ଆସନ୍ତୁ ଆଗକୁ ଦେଖିବା। ବର୍ତ୍ତମାନ ଆମେ କଣ କରିବା ଯଦି ଆମର ଗୋଟେ ଜମିଟି କଣ ନା କିଛି ଲୋକ ତାକୁ ଜବରଦଖଲ କରି ରଖିଛନ୍ତି? ଏଇ କ୍ଷେତ୍ରରେ ଆମେ କଣ କରିବା ଉଚିତ? ଆଇନର କଣ ମାନେ ନିୟମ ଅଛି, କଣ ଆଇନ ସିଷ୍ଟମ ଅଛି? ଦେଖନ୍ତୁ, ଆମେ ପ୍ରଥମେ କଣ କରିବା? ଆମର ସେଇ ଜମିର, ଯେଉଁ ଜମିଟି ଆମ ପାଖରେ ଅଛି, ତାର ସମସ୍ତ ଦସ୍ତାବିଜକୁ ଆମେ ସଂଗ୍ରହ କରିବା। ଦେଖନ୍ତୁ, ତାର ପଟ୍ଟା, ମାନେ ମାଲିକାନା, ଆମର ଯେଉଁ ଆମ ନାଁରେ ଯେଉଁ ଅଛି ଜମିଟି ଅଛି, ତାର ପଟ୍ଟାଟି ଆମେ ସଂଗ୍ରହ କରିବା। କିମ୍ବା ଯଦି ପଟ୍ଟା ନାହିଁ, ଦସ୍ତାବିଜ ଥିବ, ଯଦି କେହି ଆପଣଙ୍କୁ ଗିଫ୍ଟ ଦେଇଛନ୍ତି, ତାର ଡକୁମେଣ୍ଟ ଥିବ, ଏଇ ସମସ୍ତ ଡିଟେଲ୍ସ ମାନେ ଡକୁମେଣ୍ଟ ଆପଣମାନେ ପ୍ରଥମେ ସଂଗ୍ରହ କରିବେ। ସମସ୍ତ did କିମ୍ବା ବିକ୍ରୟ କ୍ରୟ ଯାହା କି ଡକୁମେଣ୍ଟ ଅଛି, ତାକୁ ଆପଣମାନେ ସଂଗ୍ରହ କରିବେ। ଭୂ ନକ୍ସା, ମେପ୍ ନେଇ ଆପଣମାନେ କଣ କରିବେ? ତହସିଲ ଅଫିସକୁ ଯିବେ, ତହସିଲ କାର୍ଯ୍ୟାଳୟକୁ ଯିବେ ଏବଂ ସେଠି ଆପଣ ଏଇ ସମସ୍ତ ଡକୁମେଣ୍ଟକୁ ନେଇ ଦେବେ ଏବଂ ସେଠି ଆପଣମାନେ ଗୋଟେ କମ୍ପ୍ଲେନ କରିପାରିବେ। ବୁଝିପାରିଲେ? ଏବଂ ଆପଣମାନେ ଯେଉଁ ଡକୁମେଣ୍ଟଟି ଆପଣ ଦେଖୁଛନ୍ତି, ସେଥିରେ ଆପଣଙ୍କର ଖାତା ନମ୍ବରଟି ଠିକ ଅଛି କି ନାହିଁ, ପ୍ଲଟ ନମ୍ବରଟି ସେଇ ପ୍ଲଟ ନମ୍ବର କି ନାହିଁ, ତାହା ମଧ୍ୟ ଆପଣମାନେ ନିହାତି ଥରେ ଅନଲାଇନରେ ଯାଇ ଚେକ୍ କରିପାରିବେ। ଏହା ସହ ଆପଣମାନେ ଆପଣଙ୍କର ଯେଉଁ ଜମିଟି ଅଛି, ତାର ପଟ୍ଟାଟି ଜାଣିବା ପାଇଁ ହେଲେ, ପ୍ଲଟ ନମ୍ବର ଜାଣିବା ପାଇଁ ହେଲେ, ଆପଣମାନେ ନୋ your forest location, ଏମିତି ଗୋଟେ ଆପ୍ଲିକେସନ ଅଛି ପ୍ଲେ ଷ୍ଟୋରରେ। ଆପଣମାନେ ସେଇ ଆପ୍ଲିକେସନ ମାଧ୍ୟମରେ ଆପଣ ଆପଣଙ୍କର ଯେଉଁ ଜାଗାଟି ଅଛି, ସେଇ ଜାଗା ଉପରକୁ ଯାଇ ଆପଣମାନେ ସହଜରେ ସେଇ ପଟ୍ଟାର କିଏ ମାଲିକ, ତାର ପ୍ଲଟ ନମ୍ବର କେତେ, ତାର ଖାତା ନମ୍ବର କେତେ, ଏଇ ସମସ୍ତ ଡିଟେଲ୍ସ ଆପଣମାନେ ନିଜ ମୋବାଇଲରେ ଜାଣିପାରିବେ। ତେବେ ଦେଖନ୍ତୁ, ସେକେଣ୍ଡରେ ଆପଣମାନେ କଣ କରିବେ? ପ୍ରାଥମିକ ସମାଧାନ ପାଇଁ ଆପଣ ରାଜସ୍ୱ କାର୍ଯ୍ୟାଳୟ, ଯେମିତି ଆମେ ପୂର୍ବରୁ କହିଲୁ, ଆପଣଙ୍କୁ କଣ କରିବାକୁ ପଡିବ ନା ତହସିଲ ଅଫିସକୁ ଆପଣଙ୍କୁ ଯିବାକୁ ପଡିବ। ଏବଂ ତହସିଲ ଅଫିସକୁ ଗଲା ପରେ ଯଦି ଆପଣଙ୍କର ଭାଇ ଭାଇ ମଧ୍ୟରେ ଯଦି ସନ୍ଧିକୁ ନେଇ କିଛି ଝଗଡ଼ା ହଉଥିବ, ତେବେ। ଆପଣଙ୍କୁ ସେଠି ଲ୍ୟାଣ୍ଡ ଡିମାର୍କେସନ, ମାନେ ଜମି ଡିମାର୍କେସନ ଗୋଟେ କେସ୍ କରିବାକୁ ପଡିବ। ସେଥିରେ ସେଇ କେସ୍ କଲା ପରେ କ'ଣ ହବ? ତହସିଲଦାର କିମ୍ବା ଆରଆଇ ଆସିବେ, ଆପଣଙ୍କର ସେଇ ଜମିକୁ ଭାଗ ସମାନ ଭାଗରେ ଭାଗ କରିଦେବେ, ଆପଣଙ୍କର ସନ୍ଧିଟି ବାହାର କରିଦେବେ। ବୁଝିପାରିଲେ? ଏବଂ ଯଦି ଓଡ଼ିଶା ସର୍ଭେ ବନ୍ଦୋବସ୍ତ ଅଧିନିୟମ 1958, ଏହା ଅନୁଯାୟୀ ସୀମା ବିବାଦ ପାଇଁ ଆପଣମାନେ ଆବେଦନ ମଧ୍ୟ କରିପାରିବେ। ସୀମା ବିବାଦ ଆବେଦନ, ବୁଝିପାରିଲେ? ଆପଣମାନେ ବାଉଣ୍ଡ୍ରି ମାନେ ଲ୍ୟାଣ୍ଡ ଡିମାର୍କେସନ ପାଇଁ ଆପ୍ଲାଏ ମଧ୍ୟ କରିପାରିବେ କିମ୍ବା ଆପଣମାନେ ସୀମା ବିବାଦର ଯେଉଁ ଆଇନ ଅଛି, ତା ଅନୁଯାୟୀ ଆପଣମାନେ ସୀମାକୁ ମାନେ ଭାଗ ବାଣ୍ଟିବା ପାଇଁ ଆବେଦନ ମଧ୍ୟ କରିପାରିବେ। ଏହା ସହ ଯଦି କିଛି ହିଂସା ହୁଏ, ଯଦି କିଛି ମାରପିଟ ହୁଏ, ତେବେ ଆପଣମାନେ କ'ଣ କରିପାରିବେ ନା କୋର୍ଟର ଦ୍ୱାରସ୍ଥ ମଧ୍ୟ ହେଇପାରିବେ, ସେଠି ଏଫଆଇଆର ମଧ୍ୟ ଗୋଟେ ଦେଇପାରିବେ। ଏବଂ ଯଦି ଆପଣଙ୍କର ଜମି ଜବରଦଖଲ ହେଇଛି, କିଏ ଆପଣଙ୍କର ଜମିକୁ ଜବରଦସ୍ତି କବ୍ଜା କରି ରଖିଛନ୍ତି, ତେବେ ଯଦି ବିବାଦୀୟ ଜମି ଉପରେ କେହି ଜବରଦଖଲ କରିଥାନ୍ତି, ତେବେ ଓଡ଼ିଶା ଭୂ ଜବରଦଖଲ ନିବାରଣ ଅଧିନିୟମ 1972, ଏହା ଅନୁଯାୟୀ ଆପଣମାନେ ତହସିଲ ଅଫିସର ମଧ୍ୟ ଗୋଟେ ଅଭିଯୋଗ ଦେଇପାରିବେ। ବୁଝିପାରିଲେ? କେତେ ଗୋଟି ନିୟମ ଅଛି। ଯଦି ଭାଇ ଭାଇ ମଧ୍ୟରେ ପ୍ରୋବ୍ଲେମ ହଉଛି, ଆପଣ ସହଜରେ କରିପାରିବେ, ନିୟମ ଅଛି। ଯଦି ଆପଣଙ୍କୁ କିଏ ଜମି ବିବାଦ ନେଇ ମାରପିଟ କରୁଛନ୍ତି, ତାକୁ ମଧ୍ୟ ସମାଧାନ ଅଛି। ଯଦି କିଏ ଜବରଦଖଲ କରୁଛନ୍ତି, ତାକୁ ମଧ୍ୟ ସମାଧାନ ଅଛି। ଏବଂ ଯଦି ଆପଣଙ୍କର ଭାଇ ଭାଇ ମଧ୍ୟରେ ଜମିଟି ବାଣ୍ଟିବାର ଅଛି, ତେବେ ମଧ୍ୟ ଆଇନ ଅଛି ଆପଣଙ୍କର ସେ ଜମିଟି ବାଣ୍ଟିବା ପାଇଁ। ବୁଝିପାରିଲେ? ତେବେ ଦେଖନ୍ତୁ, 3 ନମ୍ବର କ'ଣ କରିବେ? କୋର୍ଟର ମାଧ୍ୟମ। ଆପଣମାନେ କୋର୍ଟକୁ ମଧ୍ୟ ଯାଇପାରିବେ। ଗୋଟେ ଭଲ ଓକିଲର, ଗୋଟେ ଆଇନଜୀବୀର ପରାମର୍ଶ ନେବେ ଏବଂ କୋର୍ଟକୁ ଯାଇ ଆପଣଙ୍କର ସମସ୍ତ ଡକୁମେଣ୍ଟକୁ ନେଇ ସେଠି ଗୋଟେ ଆପଣମାନେ କେସ୍ ମଧ୍ୟ କରିପାରିବେ, ଯଦି ଆପଣଙ୍କର ଜମିକୁ କେହି ଜବରଦଖଲ କରିଛନ୍ତି। ବୁଝିପାରିଲେ? ତେବେ ଆସନ୍ତୁ, ଲାଷ୍ଟ ହେଲା କ'ଣ? ବିକଳ୍ପ ସମାଧାନ। ଯଦି ଏହା କ'ଣ ହଉଛି, ଆପଣଙ୍କ ଫ୍ୟାମିଲି ଭିତରେ କିମ୍ବା ଆପଣଙ୍କ ଗାଁରେ ଗୋଟେ ଜମିଟି ବିବାଦ ଅଛି, ଜଣେ କହୁଛନ୍ତି ଏଇଟା ମୋର, ଆଉ ଜଣେ କହୁଛନ୍ତି ଏଇଟା ମୋର, ତ ଏ କେସରେ ଆପଣମାନେ କ'ଣ କରିପାରିବେ? ଯଦି ସମ୍ଭବ, ଆପଣମାନେ ଆପଣଙ୍କ ଗାଁର ମୁଖିଆ ହଉ କିମ୍ବା ଆପଣଙ୍କ ଘରର ମୁଖିଆ ହଉ କିମ୍ବା ଆପଣ ଯଦି ଭାଇ ଭାଇ ମଧ୍ୟରେ ଏମିତି ବିବାଦ ହଉଛି, ଭାଇ ଭାଇ ବସି ଏହାକୁ ଯଦି ଆପଣମାନେ ସମାଧାନ କରିପାରିବେ, ବସିକି ସମାଧାନ କରିପାରିବେ, ତେବେ ଏଥିରେ କ'ଣ ହବ? ଆପଣଙ୍କର ସମୟ ବଞ୍ଚିବ। ଆପଣଙ୍କର ବହୁତ ପଇସା ଯୋଉ ଖର୍ଚ୍ଚ ହେବାର ଅଛି ଏଇ ଯୋଉ କୋର୍ଟ କଚେରୀରେ, ସେ ତାହା ମଧ୍ୟ ବଞ୍ଚିବ। ଏହା ସହ ଯୋଉ ବାହାରେ ଆପଣମାନେ ଝଗଡ଼ା ହେବେ, ସେଥିରେ ଆପଣଙ୍କର ଯୋଉ ମାନହାନି ହବ, ସମ୍ମାନ ହାନି ହବ, ତାହା ମଧ୍ୟ ଆପଣଙ୍କର ବଞ୍ଚିଯିବ। ବୁଝିପାରିଲେ? ଆପଣ ଯଦି ନିଜେ ଦୁଇ ଭାଇ ହଉ କିମ୍ବା ପଡୋଶୀ ହଉ, ଆପଣମାନେ ବସି ଯଦି ବସି ଗାଁରେ ବସି କିମ୍ବା ଭାଇ ଭାଇ ମଧ୍ୟରେ ଘରେ ବସି ଯଦି ସମାଧାନ କରିପାରିବେ।